ଦେଖନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କୋଉ ଭଳିଆ। ଭାଇମାନେ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଦେଖିଲେ ତ ମଜା ଆସିଗଲା ନା? ଉଫ୍, ପୁରା ମଜା ଆସିଯାଇଥିବ। ଉଚ୍ଚଶିକ୍ଷା ମନ୍ତ୍ରୀ ବ୍ୟାଗ ବୁହାଉଛନ୍ତି। ଏଇ କ'ଣ କରିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ବ୍ୟାଗ୍ ବୁହାଉଛନ୍ତି। ଆରେ ଇଏ ମାନେ ମାନେ 25 ବର୍ଷ ସେ ପାଣ୍ଡୁ ପାଣ୍ଡୁ ପଛରେ ବୁଲି ବୁଲି ଜୀବନଟାକୁ ମାନେ ବିତେଇ ଦେଲେ। ବର୍ତ୍ତମାନ ପାଣ୍ଡୁ ପଛରେ ଆଗରୁ ବୁଲୁଥିଲେ, ଏବେ ତା ସ୍ତ୍ରୀ ଆସି ତା ପଛରେ ବୁଲୁଛନ୍ତି। ଏମାନଙ୍କୁ ଲାଜ ଲାଗିଲାନି ସେତେବେଳେ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ବ୍ୟାଗ୍ ଟିକେ ଧରିଦେଲେ କ'ଣ ନା ଲାଜ ଲାଗିଲା। ଆରେ, ଧର୍ମେନ୍ଦ୍ର ପ୍ରଧାନ ତ ଆମ ଓଡ଼ିଶାର ପୁଅ। ଆଉ ଗୋଟେ କଥା ଅଛି, ଓଡ଼ିଶାର ଗୋଟେ ଲୋକ ଯଦି ଯାଇକି କେନ୍ଦ୍ରରେ ୟୁନିୟନ୍ ମିନିଷ୍ଟର ହେଇପାରୁଛି, ତ ତାଙ୍କ ପ୍ରତି ଏଇଟା ଓଡ଼ିଶା ଲୋକଙ୍କର ସମ୍ମାନ, ଓଡ଼ିଶା ମନ୍ତ୍ରୀମାନଙ୍କ ମାନଙ୍କର ସମ୍ମାନ ତାଙ୍କ ପ୍ରତି ଏଇଟା ଯେ କି ଜଣେ ଯଦି ଗୋଟେ ଉପର ପଦରୁ ଆସୁଛି କିମ୍ବା ଗୋଟେ ୟୁନିୟନ୍ ମିନିଷ୍ଟର ଓଡ଼ିଶାକୁ ଆସୁଛନ୍ତି, ତ ତାଙ୍କ ବ୍ୟାଗ୍ ଧରିବା ଏଇଟା ଗୋଟେ ସମ୍ମାନ, ଗୋଟେ ପରମ୍ପରା କୁହାଯାଏ। ଏଇଟା ତୁମର ହଜମ ହେଲାନି। ତମେ ପା ଅଲଗା ଟାଇପ୍ର ଲୋକ। ତମେ ପା ମାନେ ସେ ତାମିଲ ବାଲାଙ୍କର ସେବା କରିବ ପଛେ, କିନ୍ତୁ ଓଡ଼ିଶାରେ କିଏ ଯଦି କାହାକୁ କ'ଣ ସେବା କରିଦେଲା, ତମ ଆଖିରେ ଏଇଟା ଗଳିଯିବ ଦେଖା। ଶିକ୍ଷାମନ୍ତ୍ରୀ 380 କୋଟି ଟଙ୍କା ଖାଇକି ଯାଇଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ ରିସିଭ୍ କରିବାକୁ। ପୁଣି କହିଲେଣି, ଶିକ୍ଷାମନ୍ତ୍ରୀ 380 କୋଟି ଟଙ୍କା ଖାଇଯାଇଛନ୍ତି। ଶିକ୍ଷାମନ୍ତ୍ରୀ ଖାଲି ଖାଇଗଲେ, ତମେ 24 ବର୍ଷ ପୁରା ପାଟି ବନ୍ଦ କରି ରଖିଥିଲ ନୁହେଁ କି? ଅଣ୍ଡା ଡାଲି ଖାଇ ଖାଇ ବା ଆଜି ଗୋଟେ ମାନେ ଏଇଭଳିଆ ହେଇଯିବ ଆଜି। ଆଉ ତମ ପାଇଁ ଯେଉଁ ତୁମ ମନ୍ତ୍ରୀ କିଏ, ବବି ଦାସ ଯିଏ ନା ତୁମ ଏମଏଲଏ, ସେ ଗୋଟେ ଖାଲି ଘର ଗୋଟେ ଡିଜାଇନ୍ କରିଥିଲା, ମାନେ 2-3 କୋଟିର ଖାଲି ଘର ଗୋଟେ ଇଣ୍ଟେରିୟର ଡିଜାଇନ୍ କରିଥିଲା। ଏ ପଇସା ସବୁ କେଉଁଠି ଆସୁଥିଲା? ପିଠା ବାଣ୍ଟି ଦେଲେ 500 କୋଟି ଟଙ୍କାର, ଝୋଲା ବାଣ୍ଟି ଦେଲେ 300 କୋଟି ଟଙ୍କାର, ସେ ପଇସା ସବୁ କେଉଁଠି ଆସୁଥିଲା? ତମ ଘରୁ ଆସିଥିଲା ବୋଧେ। ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଯୋଉ ଆନ୍ଦୋଳନ ହେଇଛି, ଯୋଉ ଗଣଧାରଣା ହେଇଛି, ପିସଫୁଲ ଗଣଧାରଣା। बीजेपी हाय हाय! नित्यानंद इस्तीफा दो, नित्यानंद इस्तीफा दो। ଭାଇମାନେ, ପିସଫୁଲ୍ ଗଣଧାରଣା ଦେଖିଲେ ତ? କିଏ ମଦ ପିଇ ଗଡ଼ୁଛି, କିଏ କୀର୍ତ୍ତନ କଲେଣି, ଇସ୍ତଫା ଦେ, ଇସ୍ତଫା ଦେ କହି ହାତ ତାଳି ବଜେଇ କୀର୍ତ୍ତନ କଲେଣି। ଏଇ ହେଉଛି ଏମାନଙ୍କର ପିସଫୁଲ୍ ଗଣଧାରଣା। ଗୋଟେ ବେସରମର ଗୋଟେ ଲିମିଟ୍ ଥାଏ, ଏମାନେ ତାକୁ ସବୁ ପାର କରିସାରିଲେଣି। ତଥାପି ମୁଁ ମାନେ ୟାଙ୍କର ବନ୍ଦ ହେଉନି। ଗାନ୍ଧିଜୀଙ୍କର ମାର୍ଗଦର୍ଶନରେ ହେଇଛି। ଆଜି ଏଆଇଏସ୍ଏଫ୍, ଯୁବ ବିଜେଡି ସଭାପତି ଏବଂ ଛାତ୍ର ବିଜେଡି ସମସ୍ତେ ଆସି ଯୋଗ ଦେଇଛନ୍ତି। ହଁ, ଗାନ୍ଧିଜୀ, ଗାନ୍ଧୀ ତ ଆସି ବସିକି ତୁମକୁ କହିଥିବେ ଆଉ, ଏମିତି ଆନ୍ଦୋଳନ କର, ଆଉ ମଦ ପିଇକି ଆନ୍ଦୋଳନ କର, କୀର୍ତ୍ତନ କରି ଆନ୍ଦୋଳନ କର, ଫୁଲମାଳ ମାନେ ଏ ଯେଉଁ ଲେମ୍ବୁ ପକେଇ ଆନ୍ଦୋଳନ କର, ମୁଢ଼ି ବିକିକି ଆନ୍ଦୋଳନ କର। ଏଇ ଟାଇପ୍ର ଗାନ୍ଧୀ ତୁମମାନଙ୍କୁ କହୁଛନ୍ତି ନୂଆ ଆନ୍ଦୋଳନ କରିବା ପାଇଁ ନା? ସବୁ ଆସି ଯୋଗ ଦେଲେଣି। ବିଜୁ ଛାତ୍ର ଜନତା ଏବେ ସବୁ ଆସି ଯୋଗ ଦେଲେଣି। ଯେତେ ଯୋଗ ଦେଉଛ ଝିଅ, ହେଲା କିଛି ହେବନି ତମ ଦେଇ।